ବାବା ଆଖଣ୍ଡଳମଣି ଭଦ୍ରକ ଜିଲ୍ଲାର ଆରଡ଼ିଠାରେ ଅବସ୍ଥିତ ଏକ ପ୍ରଧାନ ଶୈବପୀଠ। ବୈତରଣୀ ଓ ଶାଳନ୍ଦୀ ନଦୀ ଦ୍ୱୟର ସଂଯୋଗ ସ୍ଥାନରେ ଏହା ଅବସ୍ଥିତ। ଦେବଙ୍କ ଦେବ ମହାଦେବ ଏଠାରେ ଲିଙ୍ଗ ରୂପରେ ପୂଜା ପାଇଥାନ୍ତି। ବାବାଙ୍କ ପାଖରେ ଯେକୌଣସି ଭକ୍ତ କୌଣସି ରୋଗ ନେଇ ପହଞ୍ଚି ଯାଆନ୍ତୁ, ବାବାମଣି ସେହି ରୋଗକୁ ହରଣ କରିବା ଶିରଧାର୍ଯ୍ୟ ଅଟେ। ରାତି ପାହିଲା ବେଳକୁ ବାବା ଆଖଣ୍ଡଳମଣି ପୀଠକୁ ଛୁଟି ଆସନ୍ତି ଭକ୍ତମାନେ। ସେମାନେ ଆଣିଥିବା ଶହ ଶହ ଲିଟର କ୍ଷୀର ଓ ମହୁ ଆଦିରେ ବାବା ଜଳାଭିଷେକ ହୁଅନ୍ତି। କିନ୍ତୁ କରୋନାର ଲକଡାଉନ୍ ଯୋଗୁଁ ବର୍ତ୍ତମାନ ବିନା ଭକ୍ତରେ ଖାଁ ଖାଁ ଲାଗେ ବାବାଙ୍କ ପୀଠ। ବାବାଙ୍କର ଜଣେ ପ୍ରମୁଖ ଭକ୍ତ ହେଲେ ବାଲେଶ୍ୱର ଜିଲ୍ଲାର ଖନ୍ତପଡ଼ ଥାନା କୁଲିଙ୍ଗାର ଅଧିବାସୀ ମିଟ ଜେନା। ଗତ 35 ବର୍ଷ ହେଲା ସେ ପ୍ରତି ସୋମବାର 100 ଲିଟର କ୍ଷୀର, 30 ଲିଟର ଛେନା ଓ 2 ଝୁଡ଼ି ଫୁଲ, 2 ଝୁଡ଼ି ଫଳ ବାବାଙ୍କୁ ଅର୍ପଣ କରନ୍ତି। 1999 ମହାବାତ୍ୟା ହେଉ କିମ୍ବା ଫାଇଲିନ, ହୁଡ଼ୁହୁଡ଼ି, ତିତ୍ଲି ପରି ମହାବାତ୍ୟା ସମୟରେ ବି ବାବାଙ୍କ ପାଖକୁ ଧାଇ ଆସନ୍ତି ସେମାନେ। କିନ୍ତୁ ଏହି କରୋନାର ମହାପ୍ରଭାବରେ ଭକ୍ତଟିଏ ଆସିପାରୁନାହିଁ ବାବାଙ୍କ ପାଖକୁ। ବର୍ତ୍ତମାନ ଆମ ସହ ସିଧାସଳଖ ଫୋନ୍ ଯୋଗେ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ଜିଲ୍ଲା ଖନ୍ତପଡ଼ାରୁ ବାବାଙ୍କର ସେହି ପ୍ରମୁଖ ଭକ୍ତ ମିଟ ଜେନା। ସିଧାସଳଖ ଆମେ ତାଙ୍କ ସହ ଆଲୋଚନା କରିବା। ନମସ୍କାର ମିଟ ଜେନା, ଆପଣଙ୍କୁ SSP ମିଡିଆକୁ ସ୍ୱାଗତ ଜଣାଉଛୁ। ଆପଣ ଯୋଉ ଯାଆନ୍ତି ଠାକୁରଙ୍କୁ ଦର୍ଶନ କରନ୍ତି, ଏବେ ଲକଡାଉନ ଭିତରେ ଆପଣ ଠାକୁରଙ୍କୁ ଦର୍ଶନ କରିପାରୁନାହାନ୍ତି, କ'ଣ କହିବେ ସେ ବିଷୟରେ ଆପଣ? ଓଂ ନମଃ ଶିବାୟ, ଓଂ ନମଃ ଶିବାୟ, ଓଂ ନମଃ ଶିବାୟ। ବହୁତ କଷ୍ଟ ଅନୁଭବ କରୁଛି ବାପା, ଘରେ ବସି ଆସିକି 3 ମାସ ହେଲା ବାବାଙ୍କୁ ଦର୍ଶନ କରିପାରୁନି। ବାବାଙ୍କ ଜିନିଷପତ୍ର ଯୋଉ ଯୁଗାଡ଼ କରିଛି ସବୁ ଏଇଠି ଗୋଟେ ମନ୍ଦିର କରିକି କାମ କରୁଛି, ଆଉ ଭକ୍ତମାନେ ହଜାର ହଜାର ଭକ୍ତ ସବୁ ପାଦକୁ ଆଣି ଫେରୁଛନ୍ତି। କଣ କରିବି, ଏଟା କେମିତି ପ୍ରଶାସନ ଖୋଲିବ ସେ ବାଟ ଟିକେ କରନ୍ତୁ ଆପଣ, ଯିଏ ବି ହୁଅନ୍ତୁ, ଯେମିତି ହଉ ଠାକୁର ସବୁ ଯେମିତି ଖୋଲା ହଉଛି ଲକଡାଉନ ଭିତରେ, ଠାକୁର ମନ୍ଦିର ବି ସେ ଲକଡାଉନ ଭିତରେ ଖୋଲା ରହୁ, ତାକୁ କାହିଁ ବନ୍ଦ କରି ରଖିଛି? ମୁଁ କିଛି ବୁଝିପାରୁନି ସରକାରର କଣ ଉଦ୍ଦେଶ୍ୟ, ଠାକୁର ମନ୍ଦିର ବନ୍ଦ ହବ କାହିଁକି? ମୁଁ ବହୁତ ଆଜ୍ଞା, ମୁଁ ଯଦି ଏଇ ହପ୍ତା ମତେ ଏଇ 8 ତାରିଖ କହିଥିଲି, ଲାଷ୍ଟ କହିଲେ ଏଇ ତାରିଖ ରବିବାର ଦିନ ସୋମବାର ଖୋଲିବ ବୋଲି, ପୁଣି କଣ କହୁଛନ୍ତି 31 ତାରିଖ ଖୋଲିବ, ଆମେ ବଞ୍ଚିବୁ କେମିତି? ମୁଁ କେମିତି ବଞ୍ଚି ପାରିବି ନା ଆଜ୍ଞା? ସେ ଯୋଉ ମଙ୍ଗଳ ଆଳତି, ସେ ପ୍ରଭୁଙ୍କର ଜିନିଷ, ମାନେ ଲିଟର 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 କ୍ଷୀର, ମହୁ, ଛେନା, ଘିଅ, ଫୁଲ, ମାନେ ଆପଣ ବିଶ୍ୱାସ କରିବେ ନାହିଁ, ଏଠି ଗୋଟେ ଫ୍ୟାକ୍ଟ୍ରି କରିଛି ମୁଁ ଫୁଲରେ। ଆଜ୍ଞା, କେବଳ ବାବାଙ୍କ ପାଇଁ? କେବଳ ବାବାଙ୍କ ପାଇଁ କରିଛି। ଏଠି ଛୋଟ ଛୋଟ ଛୁଆ ଯୋଉ ସବୁ, କିଏ କିଡ଼ନୀ ଫେଲୁଆର, କିଏ ଡାଇବେଟିସ, କିଏ ଅଲସର, କିଏ ଦମା, କିଏ ଶ୍ୱାସ, କିଏ ପାରାଲିସ, କିଏ କୋଉ ପ୍ରକାର ରୋଗ, ହଜାର ହଜାର, କିଏ ସାପ କାଟି, କିଏ ଡେଲିଭରି, କେତେ ଲୋକ ପାଦୁକ ସବୁ ନେଇକି ଠାକୁରଙ୍କୁ ଭଲ ହଉଛନ୍ତି। ଆପଣ କଣ ଆଜ୍ଞା ବାବାଙ୍କ ପାଖକୁ ପ୍ରତିଦିନ ଯାଆନ୍ତି ନା ନାଇଁ? ସୋମବାର ଯାଆନ୍ତି। ମୁଁ ପ୍ରତ୍ୟେକ ସୋମବାର ଯାଏ, 35 ବର୍ଷ ହେଲା ଗୋଟେ ସୋମବାର ବି ଫେଲ ହେଇନି। ତା ଭିତରେ ବିଭିନ୍ନ ରୋଗ ସବୁ ଦୃଶ୍ୟ ପଡିଛି, ମତେ ବିଭିନ୍ନ ରକମ ପ୍ରୋବ୍ଲେମ ପଡିଛି, ବିଭିନ୍ନ ରକମ ସବୁ ବାତରିକ ମାନେ ବିପଦ ଘଟିଛି, କିନ୍ତୁ ମୋର ଠାକୁରଙ୍କ ଆଶୀର୍ବାଦରୁ ବିପଦ ମୋର ସବୁ ପାଣି ଭଳିଆ କ୍ଷତି ହେଇଯାଇଛି। ଆପଣ ସବୁ ରୋଗ କଷ୍ଟ ସତ୍ତ୍ୱେ ବି ଆପଣ ବାବାଙ୍କ ପାଖକୁ ଆସନ୍ତି, କିନ୍ତୁ ଏଇ ଲକଡାଉନ ପାଇଁ ଆପଣ ଆସିପାରି ନାହାନ୍ତି। 35 ବର୍ଷ ଦୀର୍ଘ 35 ଦିନ 35 ବର୍ଷ ପରେ ଆପଣ ଏବେ ଆସିପାରୁନାହାନ୍ତି ବାବାଙ୍କ ପାଖକୁ? ନା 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 ନା, ମୁଁ ଯାଇପାରୁନି। ମନ୍ଦିର ଲକଡାଉନ ଅଛି, ପଞ୍ଜା ମାନେ ଯାଇକି ପୂଜା କରୁଛନ୍ତି, ଭିତରେ ବାହାରକୁ ଆଉ ଦର୍ଶନ କରି ଛଡ଼ା ହଉନି। ଯୋଉ ଭଳିଆ ସବୁ କାମ ହଉଛି, ହୋଟେଲ ଖୋଲୁଛି, ଦୋକାନ ଖୋଲୁଛି, ଅଫିସ ଖୋଲୁଛି, ବ୍ୟାଙ୍କ ଖୋଲୁଛି, ପେଟ୍ରୋଲ ଯିଏ ବଞ୍ଚେଇବ ତାରି ଘରକୁ ସରକାର ବନ୍ଦ କରି ରଖିଛି, କଲା କଲା ଆମମାନଙ୍କୁ ବନ୍ଦ, ମୁଁ ଆମେ ବଞ୍ଚି ପାରିବୁନି। ମୁଁ ତ ଏକଦମ ପାଗଳ ହେଇଗଲି, ପାଖରେ ପଡୁଛି ପୁରା। ମୁଁ ଏଇ ଲୋକମାନଙ୍କୁ ପାଦୁକ କେମିତି ଦେବି, କେମିତି ବଞ୍ଚେଇବି? ଏଠି ବହୁତ ଲୋକ ମୋର ଅଛନ୍ତି, ଆଉ ସେ ବାବାଙ୍କର ମହିମା ତ କହିବି କଣ। ବାବାଙ୍କୁ ତ ମହିଷ କିଛି କରିନି, ଇନ୍ଦ୍ର ସବୁ କରିଛନ୍ତି ବାବାଙ୍କର କଥା। ସେଠିକାର ପଣ୍ଡା, ସେଠିକାର ମାନେ ମାଟି ଧୋଡ଼ି, ଜଳ, ପାଣି, ମାଟି ସବୁ ଔଷଧୀୟ କାମ। ଏବେ ଔଷଧ ବାହାଘର ତ ସେମିତି ଛୁଟିଆ ମୁଟିଆ ଭଳିଆ ବାହାଘର ହେଇଛି, ଆଉ ବରଯାତ୍ରୀ କେହି ଯାଇନାହାନ୍ତି ବାହାଘରକୁ ସବୁ। ସେଠି ବାହାଘରକୁ ସେଠି କଣ ମାନେ କିଛି ହିସାବ ଭିତରେ ରୁହେନି ଆଜ୍ଞା, ବାହାଘର କିଛି କେହି ଜାଣିପାରିବନି। ଲକ୍ଷାଧିକ ଲୋକ ଆଖଣ୍ଡଳମଣିଙ୍କ ବାହାଘର ଆପଣ ଯାଇଛନ୍ତି କି ନାହିଁ ମୁଁ ଦେଖିନି। ସେଠି ବାବାଙ୍କ କୃପାରୁ, ବାବାଙ୍କ ଦୟାରୁ ସେଠି କିଏ ଦୋକାନ କରିବ ଫ୍ରିରେ ବି ଜାଗା ମିଳେନି, ମାନେ ହାତ ଜାଗା ବିକ୍ରି ହୁଏ ସବୁ। କିଏ ପୁଚକା କରିବ, କିଏ ସରବତ କରିବ, କିଏ ଲସି କରିବ, କିଏ ମାନେ ଦହି ସରବତ କରିବ, କିଏ ଘର୍ଷଣ ଭୋଗ କରିବ, କାଉଣ୍ଟର ପାଇଁ ପିଟା ପୁକି ଲାଗନ୍ତି। ଆଉ ସେଠି ସେଠିକାର ପଣ୍ଡା ମାନଙ୍କର ଯୋଉ ମାନେ ଝିଅ ବାପ ହୁଅନ୍ତି, କନ୍ୟା ମାନେ ବର ବାପ ହୁଅନ୍ତି ଆପଣଙ୍କର, ତାଙ୍କର ଦୃଶ୍ୟ, ତାଙ୍କର ନେଚୁରାଲ ରୁଲ, ମାନେ ତାଙ୍କର ବିଶ୍ୱାସ କରିବେନି। ଯେତେବେଳେ ଝିଅ ବିଦା ହେଇକି ଯାଉଥିବ, ଆପଣ ଭାବୁଥିବେ ଯେ ବାପ ମାଙ୍କୁ ଝିଅ ଯେମିତି ବିଦା କରେ, ମୁଣ୍ଡ ପିଟିକି ଫଟି ଦେଉଥିବେ ପଞ୍ଜାଣୀ ମାନେ, ତାଙ୍କ ମାନଙ୍କର କର୍ମ, ସେଠିକାର ଦୃଶ୍ୟ, ସେଠିକି ତାକୁ ସବୁ ସରକାର ବନ୍ଦ କରି ରଖିଛି। କଣ ପାଇଁ ହେଇଛି କିଛି ମୁଁ ଜାଣିପାରୁନି ଆଜ୍ଞା,
କି କଣ ହବ, ମଣିଷ ନିଜେ ଭୁଲ କରିକି ଠାକୁରଙ୍କ ମନ୍ଦିର ସବୁ ଚାବି ପକେଇ ଦଉଛି, ନିଜେ ମରିବ ଆଜ୍ଞା। ଆପଣଙ୍କ ଭଳି ବହୁତ, ଆପଣଙ୍କ ଭଳି ସାର ବହୁତ ଭକ୍ତ ବି ଥିବେ, ସେମାନେ ବି ଦର୍ଶନ କରିପାରୁନଥିବେ ବାବାଙ୍କର। ଆଜ୍ଞା ଆଜ୍ଞା, ଶୁଣନ୍ତୁ, ଭକ୍ତ ତ ଥିବେ ମୁଁ ମାନୁଛି ଆଜ୍ଞା, ଆପଣ ମତେ ଜାଣିନାହାନ୍ତି, ଖାଲି ଫୁଲରେ ଦେଖୁଛନ୍ତି, କିନ୍ତୁ ବାବା ଯୋଉଦିନ ପଣସ ଖାଇବେ ବି ସେଦିନ କହିଦେଇଛି ବାହାଘର ବାବା ମତେ ପଣସ କେମିତି ଆସିବୁ, ଆଉ ଏମିତି କୋଉ ଦିନ ନାହିଁ ଯେତେ ବନ୍ୟା ଝଡି 99 ବନ୍ୟାରେ ମୁଁ ଭାସି ଯାଇଛି ବୈତରଣୀ ଭିତରେ, ଫୁଲ ଝୋଳାକୁ ମିଶେଇକି ଫୁଲକୁ ମୁଣ୍ଡରେ ରଖିଛି, ମୁଁ ବୈତରଣୀ ମଝିରେ ଭାସୁଛି ରାତି 2:15, ମୁଁ ରାତିରେ ପଦ୍ମ ପୋଖରୀ ମଝିରୁ ଫୁଲ ତୁଳେ 2 ବେଳେ, ବୁଝିଲେ ଆଜ୍ଞା। ନିଶ୍ଚିନ୍ତ, ଆପଣ ଆପଣ କଣ କହିବେ ସରକାରଙ୍କୁ ଆମ ମାଧ୍ୟମରେ? ମୁଁ ଇମିଡିଏଟଲି କହୁଛି, ଯିଏ ବି ସରକାର ଥାଉ, ଠାକୁରଙ୍କ ମନ୍ଦିର ଆଗେ ଖୋଲ, ଯଦି ବଞ୍ଚିବ ନହେଲେ ମରିଯିବେ ସବୁ, ସବୁ କେହି ରହିବେନି, କିଛି କାମ କରିବନି। ନିଶ୍ଚିନ୍ତ, ଏଇ ଅସିଦ୍ଧ ମଣିଷ କର୍ମ କରିବାରୁ ଭଗବାନ ଏକ କାଳକୁ ସୃଷ୍ଟି କରିକି ମଣିଷକୁ ଡରିକି ରଖିଛି, ଯୋଉଦିନ ମଣିଷ ଏକତ୍ର ହେବେ, ଯୋଉଦିନ ଭଗବାନ ବୋଲି ପ୍ରକୃତ ସମସ୍ତେ ହାତ ଟେକିବେ, ସେଇଦିନ ଆପଣଙ୍କ ଆଗେ ସେଟା କରାନ୍ତୁ ସରକାର କହି। ମୁଁ ଯଦି ଆପଣ ନ ପାରୁଛନ୍ତି ମତେ କାହାରି ନମ୍ବର ଦିଅନ୍ତୁ, ମୁଁ ତାକୁ କହିବି ମତେ ଫାଶୀ ହଉ, ଏ କାମ କାହିଁକି ଠାକୁର ମନ୍ଦିର ବନ୍ଦ କରିଛନ୍ତି ନା, ଯିଏ ବଞ୍ଚେଇବ କଣ ପାଇଁ କରୁଛନ୍ତି, ଠାକୁର ସାଙ୍ଗରେ ମିଶି ନାହାନ୍ତି, ଠାକୁରଙ୍କୁ ଜାଣିନାହାନ୍ତି, ମୁଁ ମିଶିଛି, ମୁଁ ଜାଣିଛି ବୋଲି ପ୍ରଭୁଙ୍କୁ ମୁଁ ଜାଣିଛି, ରାତି 2:15 ବେଳେ ମତେ ବୈତୃ ନହେଲେ ବଞ୍ଚେଇ ଦେଇଛି, ଆକ ଜଳମଣି ତା ମନ୍ଦିର ବନ୍ଦ କରିଛନ୍ତି, ସେମାନେ କୋଉଠୁ କରୋନା ଭଲ ହବ ଏ ସୃଷ୍ଟିରୁ, ସବୁ ଦିଅ ଦେବାଙ୍କ ମନ୍ଦିର, ଜଗନ୍ନାଥ ମନ୍ଦିର, ମା ତାରିଣୀ ମନ୍ଦିର, ଯୋଉ ସବୁ ଦେବଦେବଙ୍କ ମନ୍ଦିର ସବୁ ଖୋଲା, ମା ମନ୍ଦିର ଦେବ ଦେବାଳୟ ବନ୍ଦ ନା, ସେଇଟା ଆଗେ ଖୋଲା କରନ୍ତୁ, ମତେ ତ ଆପଣ ଜାଣିନାହାନ୍ତି, ମତେ ସବୁ ଜାଣିଛନ୍ତି, ଆଜି ମାଟି ଗୁଡ଼ି ଜାଣିଛି ମୁଁ 40 ଗୋଟିଏ ଟାଇମ, ତା ଭିତରେ ମତେ ପୋଲିସ ବାଲା ଫୋନ କରିଛନ୍ତି କି ଇଏ କଣ, ଏ କୋର୍ଟ ପାଇଁ ବନ୍ଦ ହଉନି, ଇଏ କିଛି ବେପାର କରୁଛି, ଇଏ କିଛି କରୁଛି, କେତେ ପ୍ରକାର ମତେ ସବୁ କିଏ କିଛି ମୋର କିଛି କେହି କରିପାରୁନାହାନ୍ତି, କେବେ ଓଡ଼ିଶା ବନ୍ଦ, ଭାରତ ବନ୍ଦ, 99 ମସିହା ଝଡ଼ ଝଡ଼ି ବୁଲବୁଲ ଟୁଲ ଟୁଲ, ମତେ କିଛି କରିପାରି ନାହିଁ, ମୁଁ ଠିକ ଟାଇମରେ 3 ଆରଡି ପହଞ୍ଚି ବାବାଙ୍କ ମଙ୍ଗଳ ଦର୍ଶନ କରିଛି, ମୁଁ ସବୁ ଜିନିଷ ନେଇକି ଯାଏ ଠାକୁରଙ୍କ ଦେହରୁ, ମୋର କିଛି ନାହିଁ, ବାବାଙ୍କ କୃପା, ଏଠି ଗାଁ ଗାଁ ମୋ ଘର ଆରଡି ଠୁ ମୋ ଘର ଏଠି 100 କିଲୋମିଟର, ମୁଁ ଖମତାପଡ଼ାରେ ଦୋକାନ କରିଛି, ମୋ ଘର କୋଳି ଗାଁ, ଆଜ୍ଞା, ମୋ ଛୋଟ ଦିନଠୁ ମୋତେ ମୋ ମା ପେଟରୁ ମୋତେ ଶ୍ୱାସ, ମୋ ବାପା ମୋତେ ନିଅନ୍ତି ଆଖଣ୍ଡ ବୋଲି ପିଠିରେ ବାନ୍ଧିକି, ସେ ରାସ୍ତା ନଥିଲା, ଚାନ୍ଦବାଲି ପାଖରୁ ମୋତେ ପିଠିରେ ପକେଇକି ନିଅନ୍ତି, ଆପଣଙ୍କ ଆରଡି ରାସ୍ତା ସେମାନେ ହିଟ ନଥିଲା, ମୁଁ ଚାଲିକି ଯାଏ, ଆଜ୍ଞା, ଏଇଖିଣିକା ମୋତେ ଶ୍ୱାସ ତ ଛାଡ଼ନ୍ତୁ, କିଛି ନାହିଁ ମୋତେ, ମୁଁ ସର୍ବ ଆରୋଗ୍ୟ, ରୋଗର ପ୍ରଶ୍ନ ନାହିଁ ମୋତେ, ଆଉ ମୁଁ ତ ଛାଡ଼ନ୍ତୁ, ଏଇଭଳିଆ କି ହଜାର ହଜାର ଲୋକଙ୍କ ଘରେ ଠାକୁରଙ୍କର ପାଦୁକ, ଠାକୁରଙ୍କର ଫଟୋ, ଠାକୁରଙ୍କ ଧଣ୍ଡା, ଆଉ ତା ପ୍ରତି ବଦଳରେ ମୁଁ ପ୍ରତ୍ୟେକ ଦିନ କୁହେ, ପ୍ରତ୍ୟେକ ରବିବାର ଯାଇକି ଆଖଣ୍ଡ ରମଣିକି ବସ୍ତ୍ର ଖନ୍ତାପଡ଼ାରେ ଫୁଲ 2 ଦେବ, ପ୍ରତ୍ୟେକ ଲୋକ ଫୁଲ 4 ବେଳେ ଆପଣ ଦେଖିବେ, ଛୁଟା ଅନ୍ଧ କଣା କୁଜା ସବୁ 4 ଦୋକାନକୁ ଲାଇନ ହେଇକି ଯାଉଥିବେ, ସେଠି ବାବାଙ୍କ ପାଖରେ ମୁଣ୍ଡିଆ ମାରୁଥିବେ, ଫୁଲ ଘିଅ ଫଳ ଧୂପ ଛେନା ଘିଅ ମହୁ ଲଡ଼ୁ ଯାଇତ୍ରୀ ଯାଇଫଳ ସବୁ ପ୍ରକାର ଜିନିଷ ପହଞ୍ଚନ୍ତି, ମୁଁ ତା ପାଇଁ ପର୍ସନାଲ ଗୋଟେ ବାବାଙ୍କ ତରଫରୁ ଗୋଟେ ଭକ୍ତ ଗାଡ଼ି ଦେଇଛି, ସେଇ ଗାଡ଼ିରେ ଲୋଡ଼ କରି ରାତି 12 ଗୋଟେ ବେଳେ ବାହାରେ ଯାଇକି ଆରଡ଼ି 3 ବେଳେ ପହଞ୍ଚେ, ଯାଇ ପହଞ୍ଚି ପଣ୍ଡାବାବୁଙ୍କୁ ଡାକି ବାବାଙ୍କ କୃପାରୁ ବାବାଙ୍କ ମଙ୍ଗଳାଳତୀ ଆପଣ ଥରେ ଦେଖନ୍ତୁ, ଆସିକି ଆଖଣ୍ଡ ମଙ୍ଗଳାଳତୀ, ଆପଣ ଯଦି ହୃଦୟ ଭିତରେ ନ ବସିବ ଆଖଣ୍ଡ ମଣି କଣ, ତାହେଲେ ମତେ କହିବେ ସେ ଯାହା ପାଖକୁ ଫୋନ କଲେ ସେ ମିଛ, ଇଏ ଲକଡାଉନ ରେ ଠାକୁର ମୂର୍ତ୍ତି ଖୋଲିବା ମିଛ, ଆପଣ ଜାଣୁ ତଳେ ଦେଖନ୍ତୁ ଆରଡ଼ି ବାବାଙ୍କ ମଙ୍ଗଳାଳତୀ 3 ମତେ ପାଇବେ ଆପଣ ସୋମବାର, ମୋତେ ବନ୍ୟା ହଉ ଝଡି ହଉ ତୁଫାନ ହଉ ଭୂମିକମ୍ପ ହଉ ରାତି 3 ମଧ୍ୟ ଆରଡ଼ି ଆପଣ ପାଇଯିବେ, ଆଜ୍ଞା, ସେଠି ମୋତେ 3 ବେଳେ ଆପଣ ଖୋଜିବେ, ମୁଁ ଆପଣ ସାଙ୍ଗେ ଭେଟିବି, ଆଉ ସେଦିନ ଦେଖିବେ ବାବା କିଏ ଇଏ କଣ ପାଇଁ ସୃଷ୍ଟି ବନ୍ଦ କରିଛି, ଆଜ୍ଞା, ସେଠି ତ ମତେ ପ୍ରାୟ ଅଧିକାଂଶ ପଣ୍ଡା ଇଏ ଯୋଉ ବର୍ତ୍ତମାନ ପଢା ଯିଏ ଛୁଆ ସବୁ, ମୁଁ ତାଙ୍କ ବାପା ତାଙ୍କ ବାପାଙ୍କୁ ବାହାଘର କରିଛି, ଆଜ୍ଞା, 40-35 ହେଇଗଲି, ପ୍ରତ୍ୟେକ ଗୋଟିଏ ସୋମବାର ମୁଁ ଫେଲେଇନି, ମୋ ମା ମରିଛନ୍ତି ସବୁ ରବିବାର ରାତିରେ, ଗାଁ ବାଲା କହିଲେ ତୁମେ ଏଠି ଠାକୁର ଆମକୁ ପକେଇ ଦେଇ ଗାଁ ସାରା ଉପାସ କରିକି ତୁମେ ଯିବ ଗାଁ ଆଖଣ୍ଡ ଦର୍ଶନ କରିବା ପାଇଁ, ଆମ ଛୁଆ ପିଲା ଉପାସ ରହିବେ ନା, ଆପଣ ମାଆକୁ ବାହାରୁ କାଢ଼ିକି ଯାଆନ୍ତୁ, ତାପରେ ସକାଳୁ ଆପଣ ଆଖଣ୍ଡକୁ ଯାଆନ୍ତୁ, କୁଆଡ଼େ ଯାଆନ୍ତୁ, ମୁଁ କହିଲି ଆଚ୍ଛା ଠିକ ଅଛି, ତୁମେ ଜୁଇଗା ତ ଖୋଳ, ଜୁଇଗା ତ ଖୋଳିଲେ ମୁଁ ସେ ଦୋକାନ ପାଖରେ ପିଲାକୁ ବସେଇଲି, ଫୁଲ ବେଲପତ୍ର ସବୁ ଘିଅ ମହୁ ସବୁ ରେଡି କରେଇଲି, ବାହାରେ ଜୁଇ ଲଗେଇଲି, କହିଲି ବା ଜୁଇ ଜଳିଛୁ, ମୁଁ ଚାଲିଛି ଆରଡ଼ି ମୋଟରସାଇକେଲରେ, ସେଇ ବାବାଙ୍କୁ ଦର୍ଶନ କଲି, ମତେ ଛୁଟିକା ମୂର୍ତ୍ତିକା ଦର୍ଶନ ପାଇଁ ମୁଁ ଭିତରକୁ ବସେନି, ବାବାଙ୍କ ମୂର୍ତ୍ତି ଯୋଗୁଁ ସନ୍ଧ୍ୟା ଅଛି ନା, ମୁଁ ଚାହିଁଲେ ବାବା ମତେ ଭିତରକୁ ନେଇଯିବ, କିନ୍ତୁ ମୁଁ ଯିବିନି, ସଂସାର ଅଛି ନା, ମୁଁ ନ ମାରିଲେ ଆଉ କିଏ ମାଲିବେନି, ମୁଁ ଯଦି ବାବା ନିଜ ଛୁଆ ନ ମାରେ ଆଉ ମୁଁ ଆଉ କିଏ ମାଲିବ, ମୁଁ ଯାଇକି ବାହାରେ ଠିଆ ହେଇକି ଦର୍ଶନ କରି ପଳେଇଆସିଲି, ଆସିକି ଏଠି ଅଗ୍ରିଶ ତୋଳିଲି, ଗାଁ ଲୋକ ଖାଇଲେ,
ତେଣୁ ମୁଁ କେବେ ବନ୍ଦ ହେଇନି, ଏବେ କାହିଁକି ମତେ ବନ୍ଦ କରାଯାଉଛି? ତାର ମୂଳ କାରଣ କିଏ ମତେ କୁହନ୍ତୁ, ମୁଁ ତା ପାଖକୁ ଯିବି। ଇଏ ହଉ ମୋ ମୁଁ ତ ବୁଢା ଆଣିଲେ ମରିବି, କିନ୍ତୁ ମୁଁ ଦେଖେଇଯିବି ସଂସାର ଧର୍ମ କଣ। ନିଶ୍ଚିନ୍ତ ରୂପେ ଆଜ୍ଞା, ଆମେ ଆପଣଙ୍କ କଥାକୁ ସରକାରଙ୍କ ପାଖରେ ପହଞ୍ଚାଇବୁ। ଆପଣ SSC ମିଡିଆରେ ଆପଣଙ୍କ ସମୟ ଦେଇଥିବାରୁ, ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣ ଶୁଣୁଥିଲେ ସିଧାସଳଖ, ଆମେ କଥା ହଉଥିଲେ ବାବା ଆଖଣ୍ଡଳମଣିଙ୍କର ଜଣେ ବଡ଼ ଭକ୍ତ ମିଟୋ ଜେନାଙ୍କ ସାଙ୍ଗରେ। ଏଠି କେବଳ ମିଟୋ ଜେନାଙ୍କର ପ୍ରଶ୍ନ ନୁହେଁ, ଏହା ସାଧାରଣ ଜନତାଙ୍କର ପ୍ରଶ୍ନ, ଆମର ପ୍ରଶ୍ନ ସରକାରଙ୍କୁ, ଯେ କେବେ ଖୋଲିବ ସବୁ ଦେବାଦେବୀଙ୍କ ମନ୍ଦିର, କେବେ ଖୋଲିବ ବାବା ଆଖଣ୍ଡଳମଣିଙ୍କ ମନ୍ଦିର, କେତେଦିନ ଭକ୍ତଟିଏ ତାର ଭଗବାନଙ୍କୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ବ୍ୟାକୁଳ ହେଉଥିବ। ଏହି ଲକଡାଉନରେ ଯେତେବେଳେ ଅଫିସ ଖୋଲୁଛି, ଦୋକାନ ବଜାର ଖୋଲା ରହୁଛି, ବସ୍ ଚଳାଚଳ ହୋଇପାରୁଛି, ଠିକ୍ ସେମିତି ସାମାଜିକ ଦୂରତା ଅବଲମ୍ବନ କରି ଭକ୍ତଟିଏ ତାର ଭଗବାନଙ୍କୁ ଦର୍ଶନ କରିପାରିବ କି ନାହିଁ, ପ୍ରଶ୍ନ ଆପଣମାନଙ୍କର, ମତାମତ ବି ଆପଣମାନଙ୍କର। ଭଦ୍ରକ ଆରଡ଼ିରୁ ବିନୋଦିନୀ ପାଢ଼ୀଙ୍କ ରିପୋର୍ଟ, SSP ମିଡିଆ।